ଜଣେ ଅତି ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଥିଲା କିଛି ଅତି ବିରଳ ଓ ପ୍ରାଚୀନ ଗ୍ରନ୍ଥ। ସେସବୁ ସେ କୋଟିନିଧି ଭଳି ଅତି ଯତ୍ନରେ ରଖିଥିଲେ। ଜଣେ ସୌଦାଗର ଜାଣିପାରିଲେ ଯେ ସେହି ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ପୁସ୍ତକ ଅଛି ବୋଲି। ତେଣୁ ସେ ଦିନେ ଆସି ସେହି ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ସେହି ପୁସ୍ତକ ସବୁ ବିକ୍ରୟ କରିବା ପାଇଁ କହିଲେ। କିନ୍ତୁ ଜ୍ଞାନୀ ବ୍ୟକ୍ତି ଜଣକ କହିଲେ କି ଏହି ପୁସ୍ତକର ମୂଲ୍ୟ ଅମୂଲ୍ୟ ଅଟେ, ତେଣୁ ମୁଁ ଏହାକୁ ବିକ୍ରି କରିବାକୁ ଚାହୁଁନାହିଁ। ଆପଣ ଫେରିଯାଆନ୍ତୁ। ଏହି ପୁସ୍ତକ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ, ତେଣୁ ମୁଁ ଏହାକୁ ମୋର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସାଇତି ରଖିବାକୁ ଚାହେଁ। ସୌଦାଗର ଓ ଜ୍ଞାନୀ ବ୍ୟକ୍ତିଙ୍କ କଥା ଶୁଣି ଜ୍ଞାନୀ ବ୍ୟକ୍ତିଙ୍କ ପୁଅ ଭାବୁଥାନ୍ତି କି ବାପା କ'ଣ ପାଇଁ ଏହି ପୁସ୍ତକମାନଙ୍କୁ ବିକ୍ରି କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଏହି ପୁସ୍ତକ ଗୁଡ଼ାକ ପୁରୁଣା ହେଇଗଲାଣି, ତାପରେ ବି ଏହାକୁ ବିକ୍ରୟ କଲେ କିଛି ଅର୍ଥ ମିଳନ୍ତା। ଏହା ଚିନ୍ତା କରି ଥରେ ତାଙ୍କ ବାପା ଘରେ ନଥିବା ସମୟରେ ସେ ସୌଦାଗରଙ୍କୁ ଡାକି ସେ ସମସ୍ତ ପୁସ୍ତକ ବିକ୍ରୟ କରିଦେଲେ। ଜ୍ଞାନୀ ବ୍ୟକ୍ତି ଜଣକ ଘରକୁ ଫେରି ଦେଖନ୍ତି ତ ସମସ୍ତ ଆଲମାରି ଫାଙ୍କା, କୌଣସିଠାରେ ତାଙ୍କର ବହି ସେ ଦେଖିବାକୁ ପାଇଲେନି। ଏହାର କାରଣ ସେ ପୁଅକୁ ପଚାରିଲେ କି ଏହିସବୁ ବହିତକ କୁଆଡ଼େ ଗଲା ବୋଲି। ପୁଅ ଉତ୍ତରରେ କହିଲା, "ବାପା, ସେଗୁଡ଼ାକ ତ ପୁରୁଣା ହୋଇଯାଇଥିଲା। ଏହାପରେ ବି ସେ ଆମ ଘରର ସମସ୍ତ ଜାଗା ନେଉଥିଲା। ତେଣୁ ମୁଁ ଏହାକୁ ବିକ୍ରି କରି କିଛି ଅର୍ଥ ଉପାର୍ଜନ କରିଛି, ଯାହାଫଳରେ ମୋର କିଛି ଖର୍ଚ୍ଚ ସେ ମେଣ୍ଟାଇ ପାରିବ।" ଜ୍ଞାନୀ ବ୍ୟକ୍ତି ଜଣକ ସେହିକ୍ଷଣି ବାହାରିଗଲେ ସେଇ ସୌଦାଗର ପାଖକୁ, ଯେଉଁ ସୌଦାଗର ତାଙ୍କର ବହିତକ କିଣିଥିଲା। ସେ ଯାଇ ସେଠାରେ ପହଞ୍ଚିଲେ। ସୌଦାଗର ଜଣକ ଭାବିଲା କି ଜ୍ଞାନୀ ବ୍ୟକ୍ତି ଜଣକ ପୁସ୍ତକ ଫେରାଇ ନେବାକୁ ଆସିଛନ୍ତି। ତେଣୁ ସେ କହିଲା କି ଆଉ ପୁସ୍ତକ ଫେରାଇ ହେବ ନାହିଁ, ତାହା ମୁଁ ବିକ୍ରୟ କରିସାରିଅଛି। କିନ୍ତୁ ଜ୍ଞାନୀ ବ୍ୟକ୍ତି ଜଣକ ତାହା କହିଲେନି। ସେ କହିଲେ, "ଯଦି ମୋ ପୁଅ ପୁସ୍ତକର ମୂଲ୍ୟ ବୁଝୁନାହିଁ ତ ମୁଁ ପୁସ୍ତକ ରଖିବାର କୌଣସି କାରଣ ନାହିଁ। ମୁଁ ତ ପୁସ୍ତକ ରଖିଥିଲି ତାରି କାମରେ ଆସିବା ପାଇଁ। ତେଣୁ ସେ ଯଦି ପୁସ୍ତକର ମୂଲ୍ୟ ବୁଝିପାରୁନାହିଁ, ତେବେ ତୁମେ ସେହି ପୁସ୍ତକ ଗୁଡ଼ିକ ଅନ୍ୟମାନଙ୍କୁ ବିକ୍ରି କରିଦିଅ, ଯେଉଁମାନେ କି ବୁଝିପାରିବେ ସେଇ ପୁସ୍ତକର ମୂଲ୍ୟ କ'ଣ ଆଉ ତାକୁ ଠିକ୍ ଭାବରେ ସେମାନେ ବ୍ୟବହାର କରିପାରିବେ।" ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ହସୁଥାନ୍ତୁ।